नमस्कार सतेज सकाळ को स्वागत करुछी माधुरी आ म सहित अछने म सहयोगी कमलाकांत आमे प्रत्येक दिन कमलाकांत आसिथाउ किछ गुरुत्वपूर्ण खबर नै जेउ खबर कागज रे खबर टी शिरोनामा पलटि थाए सेभली खबर को नै आमे सामना को आसिथाउ आउ ता उपर आलोचना करिथाउ आम प्रतिनिधि माने मथे आम सहित जोडी होथांते आज सेभली किछ गुरुत्वपूर्ण खबर अछि त कमलाकांत नजर पकाइबा आज रे सब कोन गुरुत्वपूर्ण खबर अछि अनेक गुडे खबर रहिछि जा संपर्क रे आमे आगो को आलोचना करबा तबे जोटा कि प्रमुख खबर रहिछि विभिन्न खबर कागज याकु प्रथम पेज स्थान देखती जब देखा क्रूज ड्रग्स लिंक रे ओडिशा रु दुई ए खबर टी प्राय निर्भय खबर लिखी एवं रिया कहते भुवनेश्वर में भल कली गंजे मिले कथा निर्भय प्रकाश करती प्रमे कथा जदि देखा ऑनलाइन रे ड्रग्स अर्डर जहाजरे जो ड्रग्स पार्टी चली कि भाव में 16 जन को गिरफ्त कर दिल्ली मध्यप्रदेश गुजरात टीम पहुँची ए सबू खबर निहाती भाव समस्ते प्रमुखतार सह प्रकाश कर आज देखा अर्गस गत काली प्रथम एने खबर प्रसारण करता जो किभली भाव में रिया लिंक कथा आनीशार किभली भाव में गंजे कारबार चली तबे अधिक आलोचनापी जा दिल्ली में गगन विश्वाल आम प्रतिनिधि रही गगन गोटे पटे हाई प्रोफाइल जो ड्रग्स कारबार चलता शाहरुख खान को पुओ कना सामना आसी तेज वर्तमान सबुठ गुरुत्वपूर्ण कथ हो ओडिशा लिंक दुईज गिरफ होती खास करके पूर्व रिया चक्रवर्ती जो कथा कही वर्तमान से प्रमाणित होशार किभली भाव में बेधड़क चली गंजे और ड्रग्स कारबार देखो कमलाकांत निश्चित भाव ओडिशा रा गंजेई रो डिमांड बॉलीवुड रे रही स्पष्ट होता जो सुशांत सिंह राजपूत सुसाइड केस सामना को आसला रिया चक्रवर्ती जो कही निश्चित भाव ओडिशा रा कली गंजेई भल मिले केवल मुंबई नुहे दिल्ली में मध्य अनेक समय देखी दिल्ली में जो आम निशाशक्त युवक मान रही राउरकेलार केन्द्रापड़ार जो खास कर प्लम्बर पर जो मैंने आम करने अनेक समय नोएडा पुलिस उत्तर प्रदेश पुलिस दिल्ली पुलिस गिरफ्त करेणुशार गंजे चोरा चलाण कि भाव होने प्रतिदिन आम देखुचे अनेक समय खबर कागज आम रिपोर्टर मध्यम ग्राउंड रिपोर्ट रे दौर कि भाव ओडिशार गंजे चोरा चलाण धरा जा कथा हूँ ग्राउंड रे स्थिति जो गंजे उत्पादन होपर आटाक होना देखिए जो बॉर्डर एरिया रही जो एसओजी जवान मान रही बीएसएफ जवान मान रही लक्षाधिक टकर संपत्ति नष्ट कर माओवादी मुख्य आयर स्रोत गंजे चाष बोली कहुए ओडिशा पुलिस कौटना कौटि गंजे कथा कहतु ड्रग्स कथा कहतु ताक कैप्चर करिवारे ओडिशा गोटे प्रकार फेलियर रही ये आउ थे प्रमाणित है जितेबाला पुणी ड्रग्स पार्टी में ओडिशा दुई जन युवक गिरफ्त होती तेणु दुई जन युवक जो जाते से तेणु ये कथा मत आहरी स्पष्ट हम कमलाकांत ओडिशार गंजे से यूज करते कि ना कहीं गंजे तो सभी जब देती एनसीबी स्पष्ट कर सारी गंजे कथा कहतु मैब्रोन कथा कहतु एक्सप्लास कथा कहतु चरस कथा कहतु ये आइटम से जबत अलरेडी सारी कि ओडिशार गंजे ओडिशार किसी ड्रग्स यूज होता कि ना ये कथा हुए तो जो रिमांड गत स्थित सामना को आसो तेणु 16 जन को जो गिरफ्त कर कमलाकांत ये गोटे बिग अमाउंट पीपल रही भितर देखिए प्रश्न एनसीबी वर्तमान ओडिशा को किसी स्पेशल टीम पठेबार किसी योजना करुच्छी कि कारण बारंबार एभली अभियोग आसार कि भाव में ड्रग्स लिंक कथा कहतु गंजे चोरा चलाण कथा कहतु एस भितर एनसीबी टीम ओडिशा आसीपारे कि खास करके आपड़ जमी कहते हैं उपात अंचल किभली गंजे चाष चली जहाँ पुलिस प्रशासन निहाती भाव में विफल हो सब घटना जिते सामना को आसूँ देखो सब राज्य में एनसीबी टीम ऑलरेडी रही तेणु जेहेतु से गोटे इनपुट मिलता से क्रोज उपर आटाक करते तेणु ओडिशा परिप्रेक्षी जी कहे सीधा साल जिते चार्जेस नहीं एसएन प्रधान जेहेतु से ओडिशा रो बिलंग्स करती तेणु आमर मत आशा रही हूं तो ओडिशा रो ये जो ड्रग्स लिंक कथा बारंबार सामना करापुर निश्चित भाव से किसी बड़ एक्शन नहीं पारती डीजीपी अभय मजा से कही जिते रिया चक्रवर्ती प्रतिक्रिया देते एनसीबी जो प्रकार साहय चाहब आम से साई राजी अच्छु कि देखिए गोटे बिग अमाउंट रेन कारबार चली फरेन को सप्लाई होती आमर यंग मासेस को अफेक्ट करा जाउछि तेणु गोटे बड़ चेन को अटैक करिया पूर्व निश्चित भाव आहरी प्लानिंग आवश्यकता होती है देखिए ये जो समस्त धरपकड़ होती ये समस्त गत काली कहि आज कहि कमलाकांत ये छोट छोट बड़ आहरी अच्छा बड़ बिग राकेट रो मैंने उस्ताद रही जो मैंने एक्चुअली कारबार कर लक्षाधिक कोटि कोटि टंका कारबार कर जो मैंने टार्गेट कर मासेस को अफेक्ट करने धरवार बहुत आवश्यकता रही अनेक समय धरा जाऊ आहरी गगन बड़ बड़ आवश्यकता छोट मछ धरा पड़ते एक
बारंबार सामना को आसुची जेते बेले बड़ अधिकारी जो मान रही बड़ ना रही से माने जो आईन रालर कि खसी आ बहुत बहुत धन्यवाद गगन विश्वाल रही है माधुरी आम दिल्ली प्रतिनिधि अधिक आलोचना करते तेज परवर्त खबर कौन रही बिल्कुल आम तो गोटे गुरुत्वपूर्ण खबर पर आलोचना करूँ कि परवर्त खबर पर जो नजर पकड़ जिला कोषागार श्रीमंदिर रूपा रखा प्रसंग जहाँ को नहीं साधारण अनेक किसी प्रश्न उठुचे महाप्रभु को दान आकार में मिले पांच क्विंटाल रूपा को पूरी जिला कोषागार को पठाजा पर नुआ बिवाद एवं मुंड टेकी श्रीजगन्नाथ मंदिर नियम अनुजाई उपहार के भाव मिले सुना रूपा किसी अलंकार श्रीमंदिर परिचालना कमिटी दायित्व रत्न भंडार संपृक्त उपहार को पृथक भाव रखा श्रीमंदिर प्रशासन स्वतंत्र भाव एक रजिस्टर ए संक्रांत तथ्य लिपिबद्ध करेंगे कि श्रीमंदिर परिचालना कमिटी सम्मुखें समय समय रजिस्टर उपस्थापन हो संपृक्त सुना रूपा अलंकार संबंधित स्थित जांच एपरिक राज्य सरकार को प्रतिमास संपर्कित तथ्य प्रदान किंतु जिला कोषागार श्रीमंदिर रूपा रखा जो प्रसंग सामना को आसला जहाँ को नहीं अनेक किसी गुरुत्वपूर्ण प्रश्न आसुच्छे ए बाबद अधिक सूचना सहित जोड़े रही रिपोर्टर आलोक आशुतोष आलोक जो कथा कह जे रूपा रखा प्रसंग अनेक किसी रास्ता अच्छे जो उपहार कथा कहा जो उपहार केउठारे रहिबो एवं कहाँ अधीन रहिबो से तमाम कथा सामना को आसुच्छे ए सब भितर जिला कोषागार रखा जा तो अनेक किसी प्रश्न सामना को आसुच्छे निश्चित माधुरी आप जानते श्रीमंदिर को जड़े भक्त पखापाखि अढ़ई टन रूपा देखते से अढ़ई टन रूपए श्रीमंदिर आठटी द्वार को रूपा छावनी कर प्रस्ताव रही सतटटी द्वार निहत भाव माधुरी जब देखा पूर्व जो रत्नभंडार कथा आसूला सेत बदर घेरी होता जो रही श्रीमंदिर प्रशासन कथा कहतु तो जिला कोषागार कथा पुणी थे सामना को आसूस एति बड़े जिते बड़े रूपा रखा जा प्रसंग उठूँगी बर्तमान बद देखाई बिल्कुल जो कथ कौन कमलाकांत जे अलंकार विशेषकर आम जाचु श्रीमंदिर परिचालना कमिटी दायित्व रहा कथा रत्नभंडार संपृक्त उपहार को पृथक भाव रखा कथा श्रीमंदिर प्रशासन स्वतंत्र भाव एक रजिस्टर ए संक्रांत तथ्य लिपिबद्ध करेंगे और श्रीमंदिर परिचालना कमिटी सम्मुखें समय समय रजिस्टर उपस्थापन हो संपृक्त सुना रूपा अलंकार संबंधित स्थिति जांच एपरिक राज्य सरकार को प्रतिमास संपर्कित तथ्य प्रदान किंतु वर्तमान जो प्रसंग सामना को आसुच्छे जे रूपा रखा जा प्रसंग में जिला कोषागार श्रीमंदिर रही क्रीमंदिर रूपा रखा कह तेज प्रशासक मान मनमुखी भाव रूपा कबाट पर आसी रूपा जिला ट्रेजरी रखा उद्देश्य कौन बोली साधारण प्रश्न उठी और प्रशासन रत्न भंडार खोलिबा को चाहू नथिबारु रूपा को ट्रेजरी जाणीशु रखुचे कि सूचना अधिकार कर्मी दिलीप कुमार बराल प्रश्न उठाई अंपक्षे उपहार और दान को प्रशासन पृथक भाव ना एक दृष्टि देखुची ता बुझा पड़ना जदि उपहार को दान बोली ग्रहण कराए तेज श्रीमंदिर नियम अनुजाई श्रीमंदिर रत्न भंडार में कहीं रूपा रखाला एक बड़ प्रश्न आसुचे पुणी थे फेर को चाहिए आलोक आशुतोष आम सहित लगातार भाव जोड़े रही आलोक जो कथ आलोचना करूँ जे विशेषकर जो उपहार आसुचार भाव जब दि जाऊँगी किए जदि उपहार भाव देते तो ताक तो रत्न भंडार कथा जिते पूर्व सामना को आसाला तो ता तो श्रीमंदिर प्रशासन अधीन रहा कथा कि जिला कोषागार रहा जहाँ अनेक किसी प्रश्न उठी अनेक सूचना अधिकार कर्मी प्रश्न उठाई निश्चित माधुरी आप जानते जिला कोषागार अर्थात जिला ट्रेजरी पूर्व अनेक बदर छंडी रत्नभंडार चाबी नियम कौच ट्रेजेरी रहा कथा कितु ट्रेजेरी रत्नभंडार चाबी नथिबा ट्रेजेरी रिपोर्ट और तत्कालीन जिलापा रिपोर्ट कौच तेज निश्चित भाव में गत काली जो भाव में कहींपर पांच क्विंटाल रूपा जहाँकि कलाहाट द्वार मरामती आसी रत्नभंडार को जी परे जिला कोषागार स्ट्रंग रूम को जाए यार सुरक्षा को नहीं प्रश्नवाची उठू कि नियम कौन श्रीमंदिर प्रशासन आईन कौन दान सूत्र में मिलता सुना हूँ रूपा हूँ जहाँ भी किसी हूँ ताब रत्नभंडार भर रहा कथा कितु ताकू रत्न
ଭଣ୍ଡାର ଭିତରେ ପାଞ୍ଚ କ୍ୱିଣ୍ଟାଲ ସୁନା ଗତକାଲି ଯାହା ଭକ୍ତ ନିବାସର ଷ୍ଟ୍ରଙ୍ଗ ରୁମ୍ରୁ ଜିଲ୍ଲା କୋଷାଗାରର ଷ୍ଟ୍ରଙ୍ଗ ରୁମ୍କୁ ଗଲା ନିଶ୍ଚିତ ଭାବରେ ତାହାକୁ ରତ୍ନ ଭଣ୍ଡାର ଭିତରେ ରଖିବା କଥା କିନ୍ତୁ ତାହାକୁ ଜିଲ୍ଲା କୋଷାଗାର ରଖାଗଲା ଆପଣ ଜାଣିଛନ୍ତି କେବଳ ଗୋଟିଏ ଦ୍ୱାରର ମରାମତି କାମ ବାକି ରହିଛି ସେ ହେଉଛି କଳାହାଟ ଦ୍ୱାର ସେହି କଳାହାଟ ଦ୍ୱାରର ମରାମତି ଆସନ୍ତା ରଥଯାତ୍ରାକୁ କରାଯିବ ଅର୍ଥାତ୍ ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ଘର ଅଭିମୁଖେ ଯାତ୍ରା କରିବେ ସେତେବେଳେ କଳାହାଟ ଦ୍ୱାରର ମରାମତି କରାଯିବ ତ ସେହି ପରିପ୍ରେକ୍ଷୀରେ ପାଞ୍ଚ କ୍ୱିଣ୍ଟାଲ ରୂପା କାଲି ଆପଣ ଯାଇଲେ ଜାଣିଲେ ଚାରି ଘଣ୍ଟାର ପ୍ରକ୍ରିୟା ଥିଲା ଏବଂ ଚାରି ଘଣ୍ଟାର ପ୍ରକ୍ରିୟା ପରେ ସିଧାସଳଖ ଜିଲ୍ଲା କୋଷାଗାରର ଷ୍ଟ୍ରଙ୍ଗ ରୁମ୍କୁ ଯାଇଛି ନିଶ୍ଚିତ ଭାବରେ ଭକ୍ତ ସାଧାରଣଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯଦି ଶ୍ରୀମନ୍ଦିର ଆଇନ କହୁଛି ଦାନ ସୂତ୍ରରେ ମିଳିଥିବା ରୂପାକୁ ରତ୍ନଭଣ୍ଡାର ଭିତରେ ରଖିବାକୁ ତେବେ କିଭଳି ଭାବରେ ଜିଲ୍ଲା କୋଷାଗାରରେ ତାହା ରଖିଛି ତାହା ବର୍ତ୍ତମାନ ସାଧାରଣରେ ବେଶ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଲୋକଙ୍କର ସନ୍ଦେହ ମଧ୍ୟ ଆହୁରି ବଢ଼ିଛି ନିହାତି ଭାବେ ଆଲୋକ ଆପଣ ଯେଉଁ କଥା କହୁଛନ୍ତି ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି ବିଶେଷ କରି ଶ୍ରୀମନ୍ଦିରର ଗୋଟିଏ ନିୟମ ରହିଛି ଏବଂ ନିୟମ ଅନୁଯାୟୀ ତାହା ରତ୍ନଭଣ୍ଡାର ରଖାଯିବା କଥା କିନ୍ତୁ ରଖାଗଲା ନାହିଁ ଯାହାକୁ ନେଇକି ଅନେକ କିଛି ପ୍ରଶ୍ନ ଆସୁଛି ସାଧାରଣ ଲୋକେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଆଇନଜୀବୀଙ୍କ କଥା କୁହାଯାଉ ବା ସୂଚନା ଅଧିକାର କର୍ମୀ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି କିନ୍ତୁ ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ କି ନାହିଁ ତା ଉପରେ ରହିବ ସମସ୍ତଙ୍କ ନଜର ପୂର୍ବ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ କମଳାକାନ୍ତ ପରବର୍ତ୍ତୀ ଖବର ଉପରେ ନଜର ପକାଇବେ ନିହାତି ମାଧୁରୀ ଆଉ ଗୋଟେ ଖବର ଯେଉଁଟାକି ନିହାତି ଗତକାଲି ମଧ୍ୟ ଚର୍ଚ୍ଚାରେ ରହିଥିଲା ଯେତେବେଳେ ବିଏମ୍ସି ନୂଆ ଗାଇଡ଼ଲାଇନ୍ ଆଣୁଛି କୋଭିଡ୍କୁ ନେଇକି ଶୀତ ଋତୁ ଆଗକୁ ଆସୁଛି ଏବଂ ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇଗଲାଣି ଏହାକୁ ନେଇକି ବିଏମ୍ସି ଯେଉଁ ନୂଆ ଗାଇଡ଼ଲାଇନ୍ ଜାରି କରିଛି ତାକୁ ନେଇ ନିହାତି ଭାବରେ ଚର୍ଚ୍ଚା ହେଉଛି ବିବାହ ସୁଦ୍ଧିରେ ଯେଉଁ ପଚାଶ ଜଣରୁ ଅଧିକ ମନା କରାଯାଇଛି ଯାହାକି ପୂର୍ବରୁ ବିବାହରେ 200 ଏବଂ ଶୁଦ୍ଧିକ୍ରିୟାରେ 100 ଲୋକଙ୍କ ପାଇଁ ଅନୁମତି ଥିଲା ତାକୁ କମାଇ ଦିଆଯାଇଛି ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ କାରଣ ଯଦି ଦେଖିବା ସଂଖ୍ୟା ଏତେ ମାତ୍ରାରେ ବଢ଼ୁନି କିନ୍ତୁ ବିପଦ ଏବେ ବି ଟଳିନି ସେଇଥିପାଇଁ ଏଭଳି ପଦକ୍ଷେପ ନିଆଯାଉଥିବା କୁହାଯାଉଛି କିନ୍ତୁ ଏହାକୁ କିଛି ଜଣ ବିରୋଧ ମଧ୍ୟ କରୁଛନ୍ତି ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସ୍ୱପ୍ନାଞ୍ଜଳି ଆମ ସହିତ ଭୁବନେଶ୍ୱରରୁ ଆମ ରିପୋର୍ଟର ରହିଛନ୍ତି ସ୍ୱପ୍ନାଞ୍ଜଳି ଆଉ କିଛି ସମୟ ପୂର୍ବରୁ ଆମକୁ ଆପଣ ଲାଇଭ୍ ଚିତ୍ର ଦେଖାଉଥିଲେ ଯେତେବେଳେ ବିନ୍ଦୁସାଗର କଥା ଦେଖାଉଥିଲେ ସେଠି ମଧ୍ୟ ଆଜି ଲୋକ ନାହାନ୍ତି ତେବେ ବିଏମ୍ସିର ଯେଉଁ ପୁରା ଗାଇଡ଼ଲାଇନ୍ ରହିଛି ତାକୁ ନେଇକି କ'ଣ ରହୁଛି ପ୍ରତିକ୍ରିୟା ସାଧାରଣ ଜନତାଙ୍କ ମଧ୍ୟରେ ନିହାତି ଆପଣ ଆମ ସହିତ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ରହିଛନ୍ତି ସ୍ୱପ୍ନାଞ୍ଜଳି ଆଉ କିଛି ସମୟ ପୂର୍ବରୁ ଆପଣ ବିନ୍ଦୁସାଗର ଦୃଶ୍ୟ ଦେଖାଉଥିଲେ କିଭଳି ଭାବରେ ଲୋକ ସେଠାରେ ନାହାନ୍ତି ତ ପୁରା ବିଏମ୍ସିର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ନେଇକି ସାଧାରଣରେ କ'ଣ ପ୍ରତିକ୍ରିୟା ରହୁଛି କିଛି ଜଣଙ୍କ ପାଖରେ ସୁହାଉଥିଲା ବେଳେ ଅନ୍ୟ କିଛି ଲୋକଙ୍କ ପାଖରେ ଏହା ସୁହାଇ ନାହିଁ କାହିଁକି ନା ଜୀବନ ଜୀବିକାର ପ୍ରସଙ୍ଗ ଉଠିଛି ଯାହା କମଳାକାନ୍ତ ବିଏମ୍ସିର ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି ଏହା କରୋନା ଯେଉଁ ରହିଛି ତୃତୀୟ ସମ୍ଭାବ୍ୟ ଲହର ତାକୁ ଦୃଷ୍ଟିରେ ରଖି ବିଏମ୍ସି ପୁଣି ଥରେ ନୂଆ ଗାଇଡ଼ଲାଇନ୍ ଜାରି କରିଛି ଏହି ଗାଇଡ଼ଲାଇନ୍ ଅନୁସାରେ ଯେ ପୂର୍ବରୁ ଯେଉଁ 100 ଜଣ ବା 100ରୁ 200 ଜଣ ଲୋକଙ୍କୁ ଅନୁମତି ମିଳୁଥିଲା ବିବାହ କଥା କୁହନ୍ତୁ ବ୍ରତଘର ଶୁଦ୍ଧକ୍ରିୟା ଯାହା ବି ବଡ଼ ବଡ଼ କାର୍ଯ୍ୟକ୍ରମ ସମାରୋହ ଥିଲା ତା ଉପରେ ବର୍ତ୍ତମାନ କଟକଣା ଜାରି କରିଛି ବିଏମ୍ସି ନୂଆ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଇଏ ସବୁ ସମାରୋହ କଥାରେ 50 ଜଣ ସର୍ବାଧିକ 50 ଜଣ ଲୋକ ଯାଇପାରିବେ ଏବଂ ଯେଉଁ 50 ଜଣ ଲୋକ ସେ ପୂଜା ହେଉ ବା ବିଭିନ୍ନ ପ୍ରକାର ବିବାହ କାର୍ଯ୍ୟକ୍ରମ ସମାରୋହରେ ଯିବେ ସେମାନଙ୍କୁ ସ୍ଥାନୀୟ ବିଏମ୍ସି କମିଶନର ବା ଜୋନାଲମାନଙ୍କୁ ସେମାନେ ଏ ବିଷୟରେ ଅବଗତ କରାଇବେ ପୂର୍ବରୁ ଅନୁମତି ନେବେ ଏବଂ ଯେଉଁମାନେ ସେଠି ଆୟୋଜକ ଥିବେ ଅର୍ଥାତ୍ ହୋଟେଲ ହେଉ ରେଷ୍ଟୁରାଣ୍ଟ ହେଉ ବା ବିଭିନ୍ନ ପୂଜା ମଣ୍ଡପ ହେଉ କିମ୍ବା ଆପଣ ବିବାହ ମଣ୍ଡପ କଥା କୁହନ୍ତୁ ଯେଉଁମାନେ ସେଠିକି ଯିବେ ପୂର୍ବରୁ ଆୟୋଜକମାନେ ଥର୍ମାଲ ସ୍କ୍ରିନିଂର ପୁରା ବ୍ୟବସ୍ଥା କରିବେ ଏବଂ ଯେଉଁ ଲୋକମାନେ ସେଠି ଉପସ୍ଥିତ ରହିବେ କେବଳ ଖାଇବା ସମୟଟାକୁ ଛାଡ଼ିଦେଲେ ସବୁବେଳେ ମାସ୍କ ପିନ୍ଧିବା ଜରୁରୀ ଏବଂ ମାସ୍କ ପିନ୍ଧିବା ଉପରେ ମଧ୍ୟ ନିହାତି ଭାବରେ ଇଏ ବିଏମ୍ସିର ଗାଇଡ଼ଲାଇନ୍ କେଉଁଠି ନା କେଉଁଠି ଲୋକମାନଙ୍କୁ ମଧ୍ୟ ଆଶ୍ୱସ୍ତି କରିଛି ଏବଂ ଯେଉଁ ଜନସାଧାରଣ ରହିଛନ୍ତି ସେମାନଙ୍କ ମନରେ ମଧ୍ୟ ଇଏ ପ୍ରଶ୍ନ ଉଠିଛି ଯେ ଯେଉଁଭଳି ଭାବରେ ପୂର୍ବରୁ କରୋନାର ଲହର ଧୀରେ ଧୀରେ ମାଡ଼ୁଥିଲା ଏବଂ ଇଏ ହେଉଛି ତୃତୀୟ ଲହର ତେଣୁ ଇଏ ଯେଉଁ ଗାଇଡ଼ଲାଇନ୍ ଆସିଛି ଅଧିକରୁ ଅଧିକ ଲୋକଙ୍କ ପାଖରେ ଏହା ସୁହାଇ ଥିଲା ବେଳେ ଯେଉଁମାନେ ଡିଜେ ଏବଂ ଲାଇଟ୍ ସାଉଣ୍ଡ ଆସୋସିଏସନ୍ ରହିଛନ୍ତି ସେମାନଙ୍କର ଯେହେତୁ ଜୀବିକାର କଥା ସେମାନେ ଗତକାଲି କଳ୍ପନା ଛକରେ ଏହାକୁ ବିରୋଧ କରିଥିଲେ କିନ୍ତୁ ବର୍ତ୍ତମାନ ଯାହା ଗାଇଡ଼ଲାଇନ୍ ରହିଛି ଲୋକମାନେ ଯେଉଁଠିକି ଯିବେ ସେଠି 6 ଫୁଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଯେଉଁ ସମାରୋହ ସବୁ ରହିଛି 10 ବର୍ଷରୁ କମ୍ ଶିଶୁ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ ଏହା ଏହାକୁ ଲଗାଇ ଯେଉଁ ବୟସ୍କ ଲୋକ ରହିଛନ୍ତି ଏବଂ ଗର୍ଭବତୀ ମହିଳା ରହିଛନ୍ତି ସେମାନେ ଏହିସବୁ ଜାଗାକୁ ଯାଇପାରିବେ ନାହିଁ ବୋଲି ବିଏମ୍ସିର କଡ଼ା ନିଷ୍ପତ୍ତି ବା କଡ଼ା ଗାଇଡ଼ଲାଇନ୍ ରହିଛି ଯେହେତୁ କମଳାକାନ୍ତ ଶୀତ ଋତୁ ଏବଂ ପାର୍ବଣ ଋତୁ ଦୁର୍ଗାପୂଜା କାଳୀପୂଜା ଲକ୍ଷ୍ମୀ ପୂଜା ମଧ୍ୟ ସାମ୍ନାକୁ ଆସିବ ଏବଂ ଲୋକଙ୍କର ଗୋଟେ ଉତ୍ସାହ ମନୋବୃତ୍ତି ଥାଏ ଆଗକୁ ପାର୍ବଣ ଋତୁ ଆସୁଛି ଯେଉଁଥିପାଇଁ କି ବିଏମ୍ସି ପକ୍ଷରୁ କଟକଣାକୁ କଡ଼ାକଡ଼ି କରାଯାଇଛି ଆଉ ଏସବୁ ଭିତରେ
पूर्व थर भली कमलाकांत आम देखीछु जमीक सामाजिक दूरता कथा कहस्क कथा कह थर्माल स्क्रीनिंग पुणि थे से ही सामान ढंग को आपणाई बीएमसी बहुत बहुत धन्यवाद जनवे आम रिपोर्टर आम सहित स्वप्ना चढ़ई रही है समय जी छोट ब्रेक ब्रेक पर खुब शीघ्र फिर ब्रेक पर स्वागत तबे आम आलोचना करते विभिन्न खबर कागज शिरोनामा पाल्टी किसी गुरुत्वपूर्ण खबर पर माधुरी परवर्ती खबर कौन रही बिल्कुल कमलाकांत परवर्ती खबर जब आम नजर पकाइबा जब देखीछु अनेक किसी योजना हुए अनेक योजनापनेक कि उन्नतिकरण सब कोटि कोटि टंका खर्च हुए किंतु से टंका किभली आत्मसात हुए आभली खबर आसुच्छे बौद्ध जिलूर बौद्ध जिलार स्टाडियम अर्थात एठार निर्माण षोहल वर्ष पर भी अधा अधूरा पड़ रही जहाँकि अनेक टंका खर्च है किभली स्टाडियम उन्नतिकरण होनेक जो मैंने खेलाड़ी मैंने रही खेल निजर प्रदर्शन करें निजर खेल अभ्यास करें ए सबू दिगरे स्टाडियम निर्माण करागला किंतु निर्माण षोहल वर्ष पर भी ताहा अधपंतरिया पड़ रही बाबद अधिक सूचना पाई आम सहित सीताकांत सिंह जोड़ रही सीताकांत जो खबर आसुच्छे वर्तमान समय षोहल वर्ष बीतीगला आउ के समय लगे आते वर्ष लगे केते दिन लगे देखंतु माधुरी बौद्ध जिले रे खेलाड़ी मानक जो 2006 क्रीड़ा और युव व्यापार मंत्री देवाशीष नायक रही जो रही जिला स्टेडियम निर्माण करने 10 एकर जमी और 20 डिसमिल जमी में शिलान्यास कर 2006 कलापर विभिन्न विभाग रही जो बौद्ध जिले में पीडब्ल्यू डी कथा कहतु किंबा आर डी विभाग कथा कहतु ना एनएससी विभाग कहतु विभिन्न विभाग जो रही द्वारा ये कार्य कराफर अवहेला जो आज 16 वर्ष है से अधपंतरिया अवस्था पड़ रही जदि आम सीधा सड़क भाव में देखा जो जिला स्टेडियम रही आगर जो देखा चाकचक्य रही भितर को जिते बड़ा लटा बण से परिपूर्ण होनेपटे जो पचेरी मैंने रही से पचेरी मैंने फाट सृष्टि आम एप बारंबार जिला प्रशासन निकट में जोजोग करते कार्यकारी होता अंपटे आम जिलापा सहित आम एने आलोचना करूँ जेहेतु कोविड महामारी चली कोविड महामारी एवं संपूर्ण हो आसला विभिन्न विभाग जो कार्य करें निर्देश दे खूब कम दिन भितर जहाँ कार्य संपूर्ण होगा जहाँ आमको जिलापा कहते हैं अंपटे जो रही खेलाड़ी मैंने से मनरे कौटी ना कौटी गोटे असंतोष देखा जेहेतु 16 वर्ष होगा से स्टेडियम निर्माण हो पारे आम जिले में जब देखा बौद्ध जिले में जो खेलाड़ी मैंने रही जिला तथा राज्य ना मैंने रही दृष्टि रखी जो निर्माण कराई 2006 शिलान्यास दिया मनरे आशा था जे आम जिलार खेलाड़ी मैंने उत्साहित हो पारे खेली पारे कि अत्युक्ति हे ना कहीं क्रीड़ा प्रेमी जो आशा रही थिला जे सेठारु से माने खेल अभ्यास करेंगे बाहर को जी आसबू भितर 16 वर्ष बीतीगला किंतु निर्माण हो पारा ना अधपंतरिया पड़ रही आव प्रशासन दिग्गर नजर पड़ी तापर समस्त नजर बहुत बहुत धन्यवाद सीताकांत सिंह आम रिपोर्टर आम सहित चढ़े रही थे परवर्ती खबर पर नजर पकड़ा माधुरी आउ गोटे खबर सरकार का माल दरिया में डाल एक ही प्रमाणित करुच्ची जहाँ प्रगतिवादी खबर प्रकाश कर लक्षाधिक टंकार मोटर लंच परित्यक्त अवस्था पड़ी फोटो सहित एक कथा प्रगतिवादी प्रकाश करोटी आप देखिपे रक्षणाबेक्षण अभाव कि भाव में मोटर लंच गुड़िक पड़ रही जहाँ को जदि ठीक भाव रखा जा पारि था हे तो लोक काम आसी पारि था और संपत्ति नष्ट न था यह किसी खबर को लेकिन जो चित्रकोंडार प्रगतिवादी अधिक खबर प्रकाश करती तेज आलोचना सीधा सड़क जी मलकानगिरी आम प्रतिनिधि विक्रम स्वाई रही विक्रम प्रगतिवादी जो खबर प्रकाश कर लंच गुड़िक परित्यक्त अवस्था पड़ रही है ताकर तार हुए तो रक्षणाबेक्षण कर लोकों काम आता संपत्ति भी नष्ट न था निश्चित रूप कह कमलाकांत देखो 1962 डालीमाला जल भंडार करागला गोटे बड़ आशा नहीं करा जाइतला जे ओडिसा रो विद्युत संकट दूर करा दिबो ता सहित मालकानगिरी जिलार कृषि क्षेत्र में गोटे वैप्लविक परिवर्तन आणिबो लोक उपकृत हेले कृषि क्षेत्र में मालकानगिरी जिला आगेला ओडिसावासी मध्ये विद्युत पाइले किंतु सेई जो जल भंडार भितर पाखापाखि 151 खंड गाँ जलमग्न होता
ସେତେବେଳେ ଯେତେବେଳେ ଜଳଭଣ୍ଡାର ହେଲା ତାପରେ ସେ ଲୋକଙ୍କର ଜୀବନ ଦୁର୍ଦ୍ଦିନରେ କଟୁଥିଲା। ଦେଶୀ ଡଙ୍ଗାରେ ସେମାନେ ବାହ୍ୟ ଜଗତକୁ ଆସୁଥିଲେ, ତା ସହିତ ବହୁ ଯଦି କହିବା ଦୁର୍ଘଟଣାଗ୍ରସ୍ତ ହଉଥିଲା। ତାପରେ ମାଲକାନଗିରି ଜିଲ୍ଲା ପ୍ରଶାସନ ସେମାନଙ୍କୁ ମୋଟର ବୋଟ୍ ଲଞ୍ଚ ସବୁ ଯୋଗାଇ ଦେଲା, କାହିଁକି ନା ସେମାନେ ସୁରକ୍ଷିତରେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବେ ବା ନିଜର ଜାଗାକୁ ଫେରିବେ। କିନ୍ତୁ ଏହିସବୁ କ୍ଷେତ୍ର ଭିତରେ ବର୍ଷ ପରେ ବର୍ଷ ବେଶୀ ଯାଇଛି, ନୂଆ ନୂଆ ମୋଟର ବୋଟ୍ ଆସିଛି, ନୂଆ ନୂଆ ଲଞ୍ଚ ଆସିଛି, ସମୟ ବେଶିଛି, କିନ୍ତୁ ସେ ପୁରୁଣା ଲଞ୍ଚ ଗୁଡିକ ମୋଟର ବୋଟ୍ ଗୁଡିକ ସେମିତି ଯୋଉ ଖରାପ, ଯଦି ଅଳ୍ପ କିଛି ଖରାପ ହୁଏ ତ ସେମାନେ ଆଣିକିନା କୂଳରେ ଛାଡି ଦିଅନ୍ତି। ସେଇ ଯୋଉ ପଡି ରହିଯାଇଥାଏ ମୋଟର ଲଞ୍ଚ ଗୁଡିକ ବୋଟ୍ ଗୁଡିକ ସେମିତି ପରିତ୍ୟକ୍ତ ଅବସ୍ଥାରେ ହିଁ ପଡିଯାଏ। ଆଉ ଗୋଟେ କଥା ବି ପ୍ରକାଶ କରାଯାଇଛି ଯେ ଯେତେବେଳେ ଯୋଉ ମାନେ ଲଞ୍ଚରେ ଯାତାୟାତ କରୁଛନ୍ତି ତାଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ର ବ୍ୟବସ୍ଥା ମଧ୍ୟ ନାହିଁ, ଏ କଥା ପ୍ରଗତିବାଦୀ କହୁଛି। ନିଶ୍ଚିତ ରୂପେ କହିବା ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ ଘଟଣା, କାହିଁକି ନା ପୂର୍ବରୁ ମଧ୍ୟ ବହୁତ ଥର ଦେଖିଛୁ ଆମେ ମୋଟର ବୋଟ୍ କିମ୍ବା ଲଞ୍ଚ ଗୁଡିକ ଦୁର୍ଘଟଣାଗ୍ରସ୍ତ ହେଉଛି, ବହୁ ଲୋକ ବି ଜୀବନହାନି ହେଇଥାନ୍ତି। ତା ସହ ପୂର୍ବରୁ ଗୋଟେ ବଡ ଘଟଣା ଯଦି କହିବା ମାଓବାଦୀଙ୍କର ଆକ୍ରମଣରେ ଗୋଟେ ବୋଟ୍ ମଧ୍ୟ ବୁଡି ଯାଇଥିଲା, ବହୁ ଯବାନ ମଧ୍ୟ ସେଥିରେ ପ୍ରାଣ ହରାଇଥିଲେ। ତା ସହିତ ଆଉ ଗୋଟେ ବଡ କଥା ମଧ୍ୟ ଯାହା ଯଦି ପ୍ରଶାସନ ମଧ୍ୟ ନିଜେ ମାନୁଛି ଯେ ମୋଟର ବୋଟ୍ ଗୁଡିକ ଯେଉଁମାନେ ଚଲଉଛନ୍ତି ସେମାନେ ଏକ୍ସପର୍ଟ ଡ୍ରାଇଭର ମଧ୍ୟ ନୁହନ୍ତି, ସେଥିପାଇଁ ବୋଧ ହୁଏ ମୋଟର ବୋଟ୍ ଗୁଡିକ ଶୀଘ୍ର ଖରାପ ହୁଏ। ତା ସହିତ ସରକାର ପକ୍ଷରୁ ମଧ୍ୟ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଲୋକମାନଙ୍କୁ ଦେବା କଥା, କାହିଁକି ନା ଅକାତକାତ ଜଳଭଣ୍ଡାର ମଧ୍ୟରେ କିଛି ବି ଦୁର୍ଘଟଣା କେଉଁ ସମୟରେ ମଧ୍ୟ ଘଟିଯାଇପାରେ। କିନ୍ତୁ ଏଇ ସବୁ ଭିତରେ ସେତେବେଳେ ଗୁରୁପ୍ରିୟା ସେତୁ ହେଇଛି, ଗୁରୁପ୍ରିୟା ସେତୁ ହେଲା ପରେ ରାସ୍ତା ଫିଟିଛି, ତ ଲୋକମାନେ ଅଧିକ ଭରସା କରନ୍ତି ରାସ୍ତା ଉପରେ, କିନ୍ତୁ ଜିନିଷ ନେବା ଆଣିବାରେ ବର୍ତ୍ତମାନ ବି ସେଇ ମୋଟର ବୋଟ୍ ଦେଖିବା ବଡ଼ ବଡ଼ ଅଧିକାରୀ ନେତାଙ୍କର ପାଦ ବି ଏଠାରେ ପଡ଼ୁଛି ଏବଂ ଯେତେବେଳେ ପ୍ରଚାର କଥା ଆସୁଛି ଏହାକୁ ନେଇକି ସ୍ୱାଭିମାନ ଅଞ୍ଚଳ କହିକି ପ୍ରଚାର କରାଯାଉଛି, କିନ୍ତୁ ଯେତେବେଳେ ତାରି କୂଳରେ ଏଇଭଳି ଭାବରେ ଯେଉଁ ପଡ଼ିଛି ମୋଟର ଲଞ୍ଚ ଗୁଡ଼ିକ ସେଇଟା କ'ଣ କାହା ଦୃଷ୍ଟିରେ ଆସୁନି? ତାକୁ ଯଦି ଯଦି କୁହାଯାଇପାରିବ ଯଦି ତାକୁ ମୋଟର ଲଞ୍ଚ ଗୁଡ଼ିକୁ କର୍ତ୍ତୃପକ୍ଷ ନିଲାମ ବି କରିଥାନ୍ତେ, କିଛି ଅର୍ଥ ମଧ୍ୟ ମିଳିଯାଇଥାନ୍ତା। ନିଶ୍ଚିତ କହିବା, ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ବଡ଼ ଫୋକସ୍ ରେ ମାଲକାନଗିରି ଜିଲ୍ଲା, ଆଉ ସେଇ ଯୋଉ ଯୋଉ ଜାଗାରେ ମୋଟର ବୋଟ୍ ଗୁଡିକ ପଡିଛି ସେ ଯୋଉ ସ୍ପିଲ୍ ୱେ ସେ ପାଖରେ ଯୋଉ ଡଙ୍ଗା ଘାଟ ଅଛି ସେ ପାଖରେ ସଂଖ୍ୟାଧିକ ମୋଟର ବୋଟ୍ ଗୁଡିକ ପଡିଛି, ସେଇ ରାସ୍ତା ଦେଇକି ସବୁ ନେତା ମନ୍ତ୍ରୀ ପ୍ରଶାସନିକ ଅଧିକାରୀ ସେଇ ରାସ୍ତା ଦେଇ ଯାଆନ୍ତି। ଜିଲ୍ଲାପାଳ ମଧ୍ୟ ସେଇ ଜାଗାରେ ବହୁତ ଥର ମୋଟର ବୋଟ୍ ଗୁଡିକ ଉଦ୍ଘାଟନ କରିଛନ୍ତି, ପୁରୁଣା ମୋଟର ବୋଟ୍ ଥାଇ ନୂଆ ମୋଟର ବୋଟ୍ ଉଦ୍ଘାଟନ କରିଛନ୍ତି, କିନ୍ତୁ କାହିଁକି ସେସବୁ ସେଭଳି ପଡି ନଷ୍ଟ ହଉଛି ସେଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ଯଦି ପୂର୍ବରୁ ଟିକେ ଚିନ୍ତା କରିଥାନ୍ତେ, ବି ଆଗକୁ ମଧ୍ୟ ସମୟ ଅଛି ସେ ଚିନ୍ତା କରିବାର ଯେ ସେ ନଷ୍ଟ ହେଉଥିବା ଜିନିଷକୁ ନିଲାମ କରାଯାଏ, ତାହେଲେ ନିଶ୍ଚିତ ରୂପେ କିଛି ରାଜସ୍ୱ ମଧ୍ୟ ପାଇବେ ସରକାର। ତା ସହିତ ସେ ଅଞ୍ଚଳ ଯୋଉଭଳି ଭାବରେ ରହିଛି କହିବା ଯେ ସେ ଅଞ୍ଚଳ ପାଖାପାଖି ଯୋଉ ମଟର ଗୁଡିକର ତେଲ ସବୁ ପଡିକିନା ଜଳଭଣ୍ଡାର ମଧ୍ୟକୁ ମଧ୍ୟ ଯାଉଛି, ବିଭିନ୍ନ ପ୍ରକାର ଲୋକମାନେ ମଧ୍ୟ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଅଧିକ ସଂଖ୍ୟକ ଲୋକ ଆସନ୍ତି ମୋଟର ବୋଟ୍ ଆସିଲା ପରେ, ଯୋଉ କାର୍ଯ୍ୟଶୈଳୀ ମୋଟର ବୋଟ୍ ଗୁଡ଼ିକ ଆସିଲା ପରେ ଅଧିକ ସଂଖ୍ୟକ ଲୋକ ଆସନ୍ତି, ସେଥିପାଇଁ ଯାତାୟାତର ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି ପ୍ରାୟ ଆମେ ଯାହା ଦେଖିଛୁ। ଏସବୁ ଭିତରେ ପ୍ରଶାସନ ଏସବୁ ଦୃଷ୍ଟି ଦେବା ଆବଶ୍ୟକ ରହିଛି, ଯଦି ଆବଶ୍ୟକ ପଡୁଛି ନୂଆ ମୋଟର ବୋଟ୍ ଦେବା କିଛି ମନ୍ଦ କଥା ନୁହେଁ, ଭଲ କଥା, କିନ୍ତୁ ପରିତ୍ୟକ୍ତ ଅବସ୍ଥାରେ ଥିବା ମୋଟର ବୋଟ୍ ଗୁଡ଼ିକୁ ସେଠାରୁ ହଟାଯାଇ ତାକୁ ନିଲାମ କରାଯାଇ ସରକାର ମଧ୍ୟ କିଛି ରାଜସ୍ୱ ମଧ୍ୟ ପାଇପାରିବ। ନିହାତି, ବହୁତ ବହୁତ ଧନ୍ୟବାଦ। ଏଥିରେ ଆମ ମାଲକାନଗିରି ପ୍ରତିନିଧି ବିକ୍ରମ ଅଧିକ ଆଲୋଚନା କରୁଥିଲେ କିଭଳି ଭାବରେ ସ୍ୱାଭିମାନ ଅଞ୍ଚଳରେ ସରକାରୀ ଅର୍ଥର ଅପବ୍ୟବହାର ହେଉଛି ଏବଂ ପରିତ୍ୟକ୍ତ ଅବସ୍ଥାରେ ଲଞ୍ଚ ଗୁଡ଼ିକ ପଡ଼ି ରହିଛି, କିନ୍ତୁ ତା ପ୍ରତି କାହାର ଦୃଷ୍ଟି ନେଇ ମାତ୍ରରେ। ବିଲକୁଲ, ଇଏ ଯେ କେବଳ ଗୋଟେ ଖବର ନୁହେଁ, ଏଭଳି ଅନେକ ଖବର ଆମେ ସବୁବେଳେ ପ୍ରତ୍ୟେକ ଦିନ ଦେଖିଥାଉ, ଏଭଳି ଅନେକ ଖବର ଯେ ସରକାର ସବୁବେଳେ ବିକାଶ କଥା କୁହନ୍ତି, ବିକାଶର ନାରା ଦିଅନ୍ତି, କିନ୍ତୁ କିଭଳି ବିକାଶ ପ୍ରତି କାହାର ବି ନିଘା ନଥାଏ ସେ ଖବର ଆସୁଛି ଆଉ ଏକ ସ୍ଥାନରୁ। ଆମେ ନଜର ପକାଇବା ଯଦି ନୟାଗଡ଼ ଜିଲ୍ଲା, ଏବଂ ନୟାଗଡ଼ ଜିଲ୍ଲା ସିଧାମୂଳ ସ୍ଥିତ ଗୋକୁଳାନନ୍ଦ ଜିଉ ପୀଠ, ଯେଉଁଥିରେ କି ଅନେକ ଯେତେବେଳେ ବର୍ତ୍ତମାନ ଯଦିଓ କୋଭିଡ୍ କଟକଣା ରହିଛି, କିନ୍ତୁ ଯେତେବେଳେ କୋଭିଡ୍ କଟକଣା ନଥିଲା ଏ ପୀଠକୁ ଅନେକ ଲୋକ ଆସିଥାନ୍ତି, ପର୍ଯ୍ୟଟନ କ୍ଷେତ୍ର ଭାବେ ମଧ୍ୟ କୁହାଗଲା, ଏବଂ ଅନେକ ଲୋକ ଆସିଥାନ୍ତି ସେଠାକୁ, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ବିକାଶ ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ, ଏବଂ ରାଜ୍ୟ ସରକାର ପର୍ଯ୍ୟଟନ କ୍ଷେତ୍ର ଭାବେ ମଧ୍ୟ ଏ ପୀଠକୁ ଘୋଷଣା କରିଥିଲେ। ପ୍ରତିବର୍ଷ ପିକ୍ନିକ୍ ଋତୁ ଯେତେବେଳେ ଆସେ ଏହି ପୀଠକୁ ଲକ୍ଷାଧିକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। ସମ୍ପ୍ରତି ଯଦିଓ ବର୍ତ୍ତମାନ କୋଭିଡ୍ କଟକଣା କୋହଳ ହେବା ପରେ କ୍ରମଶଃ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଏବେ ଲାଗିଛି, ହେଲେ ପୀଠର ବିକାଶ ପ୍ରତି ଧ୍ୟାନ ଦିଆଯାଉନାହିଁ। ଅନ୍ୟପକ୍ଷେ ମହାନଦୀର ସ୍ନାନ କରୁଥିବା ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଫଳରେ ଟିକିଏ ଅସାବଧାନତା ଯୋଗୁଁ ପର୍ଯ୍ୟଟକମାନେ ନଦୀର ପ୍ରଖର ସ୍ରୋତରେ ଭାସି ଯାଉଥିବା ମଧ୍ୟ ନଜର ରହିଛି, ଯେଉଁ ଖବର ଆମେ ପ୍ରତ୍ୟେକ ଦିନ ଦେଖୁଛୁ। ରାଜ୍ୟ ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗ 2009 ଗୋକୁଳାନନ୍ଦ ଜିଓ ପୀଠକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପ୍ରଦାନ କଲେ। ଯେତେବେଳେ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପ୍ରଦାନ କରାଯାଇ ସାରିଛି, କିନ୍ତୁ
ସେ ପୀଠର ଉନ୍ନତିକରଣ ବା ସେ ପୀଠର ବିକାଶ ଦିଗରେ କୌଣସି ତ୍ୱରିତ ପଦକ୍ଷେପ ନିଆନଯିବା ଗୋଟିଏ ନିନ୍ଦନୀୟ ବୋଲି ଆମେ କହିପାରିବା ଏବଂ ଏ ପୀଠକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ତଥା ସେମାନଙ୍କର ରହଣି ପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ପ୍ରାୟ 53 ଲକ୍ଷ ଟଙ୍କା ବ୍ୟୟରେ ପାହାଡ଼ ଉପରେ 2010 ନଭେମ୍ବରରେ ଏକ ବିପୁଳ ମହାନଦୀ ପରିବେଶ ପର୍ଯ୍ୟଟନ ପ୍ରକଳ୍ପ ଉଦ୍ଘାଟିତ କରାଯାଇଛି। ଏହି ପ୍ରକଳ୍ପଟି ମହାନଦୀ ସଂଲଗ୍ନ ରାସ୍ତାଠାରୁ ପ୍ରାୟ 800 ମିଟର ଉଚ୍ଚରେ ଏବଂ 5 ଏକର ପରିମିତ ଜମିରେ ରହିଛି। ମହୁଗଡ଼ ପାହାଡ଼ ଉପରେ ପାର୍ଶ୍ୱରେ ଥିବା ଏହି ବିସ୍ତୃତ ସ୍ଥାନରେ ପର୍ଯ୍ୟଟକମାନଙ୍କ ରହଣି ତଥା ରାତ୍ରିଯାପନ ପାଇଁ 2ଟି କଟେଜ୍ ଏବଂ ଅନ୍ୟାନ୍ୟ ଗୃହ ନିର୍ମିତ କରାଯାଇଛି। ଏପରି ପରିବେଶକୁ ଉପଭୋଗ କରିବା ପାଇଁ ମଧ୍ୟ ସେଠାରେ ରାତ୍ରି ରହଣି, ସିନେମା ସୁଟିଂ, ଠାକୁର ଦର୍ଶନ, ବିବାହ, ବଣଭୋଜି ଏସବୁ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ହେଲେ ପାହାଡ଼ ଶୀର୍ଷରେ ଅବସ୍ଥିତ ମହାନଦୀ ପରିବେଶ ପର୍ଯ୍ୟଟନ ପ୍ରକଳ୍ପକୁ ସିମେଣ୍ଟ କଂକ୍ରିଟରେ ରାସ୍ତା କରାଯାଇଥିବାରୁ ଘାଟି ଉପରକୁ ଯାନବାହନ ଚଳାଚଳ ସମୟରେ ଦୁର୍ଘଟଣା ଘଟିବାର ମଧ୍ୟ ଆଶଙ୍କା ରହିଛି। ତ ମୋଟାମୋଟି ଉପରେ ଆମେ ଯଦି କହିବା, ଏ ପୀଠ ପ୍ରତି ଯଦି ଜଣେ ଯାଉଛନ୍ତି ତେବେ ଅନେକ କିଛି ସମସ୍ୟା ଦେଖିବାକୁ ପାଉଛନ୍ତି, ଯେଉଁମାନେ ସାଧାରଣ ଜନତା ରହିଛନ୍ତି, ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି, କିନ୍ତୁ ଏଥିର ବିକାଶ ନେଇ କେବେ ସରକାରଙ୍କର ଦୃଷ୍ଟି ପଡ଼ୁଛି, କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି, ତା ଉପରେ ହେବ ସମସ୍ତଙ୍କ ନଜର। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଡ୍ରଗ୍ସ ପାର୍ଟି ମାମଲା ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଓଡ଼ିଆ ମନୀଷ ଉଦୟରାଜ ଡାଇରା ଏବଂ ଅଭିନୟ ନିତ୍ୟନାଥ ସାହୁ ଉଭୟ ରାଉରକେଲାରେ ହୋଇଥିବା ସୂଚନା। ଏନ୍ସିପି ପକ୍ଷରୁ ଅନ୍ତର୍ଜାତୀୟ ଲିଙ୍କର ଖୋଲତାଡ଼ ଜାରି, ମୋଟ ଗିରଫ ସଂଖ୍ୟା 11କୁ ବୃଦ୍ଧି। ଆଜି ମଧ୍ୟପ୍ରଦେଶର ସ୍ୱାମିତ୍ୱ ଯୋଜନା ହିତାଧିକାରୀଙ୍କ ସହ ଆଲୋଚନା କରିବେ ମୋଦି। ମଧ୍ୟାହ୍ନରେ ଭିସି ଜରିଆରେ ବାଣ୍ଟିବେ ଇ ପ୍ରପର୍ଟି କାର୍ଡ, କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ବିରୋଧ ପରେ ବଦଳିଲା ଗାଇଡ୍ଲାଇନ୍, ବାହାଘର ବ୍ରତଘର ଶୁଦ୍ଧିକ୍ରିୟା ପାଇଁ ବିଏମ୍ସି ଜାରି କଲା ନୂଆ ମାର୍ଗଦର୍ଶିକା। ଯେକୌଣସି ସମୟରେ ସର୍ବାଧିକ 50 ଜଣ ଲୋକଙ୍କୁ ଅନୁମତି, ସେପଟେ ମହାଳୟ ପାଇଁ ବିନ୍ଦୁ ସାଗରରେ ଲାଗିଲା କଟକଣା। ଆଜି ପବିତ୍ର ମହାଳୟ ପିତୃପକ୍ଷର ଅନ୍ତିମ ଦିନ, ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରି ଆଶୀର୍ବାଦ କାମନା ନେଇ ହିନ୍ଦୁ ଧର୍ମରେ ରହିଛି ସ୍ୱତନ୍ତ୍ର ପରମ୍ପରା। କରୋନା ଯୋଗୁଁ ଶ୍ରୀମନ୍ଦିରରେ ଲାଗିଲା କଟକଣା, ଅନ୍ୟପଟେ ଆଜି ଧବଳମୁଖୀ ବେଶରେ ଦର୍ଶନ ଦେବେ ମା ସମଲେଶ୍ୱରୀ। ଅକ୍ଟୋବରରେ ଓଡ଼ିଶାକୁ ଆସିପାରେ ଆଉ ଏକ ବାତ୍ୟା, 14ରେ ଲଘୁଚାପ ସୃଷ୍ଟି, 17ରେ ଛୁଇଁପାରେ ଉପକୂଳ। ବାତ୍ୟା ନେଇ ବେସରକାରୀ ପାଣିପାଗ ସଂସ୍ଥା ପକ୍ଷରୁ ଆଶଙ୍କା, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମିଳିନି ସ୍ପଷ୍ଟ ସୂଚନା। ଦୁର୍ଗମ ଅଞ୍ଚଳରେ ନାହିଁ ଗମନାଗମନ ବ୍ୟବସ୍ଥା, ପାଠ ପଢ଼ି ଯିବାକୁ ଛାତ୍ରଛାତ୍ରୀଙ୍କ ନୀତିଦିନିଆ ବିପଦପୂର୍ଣ୍ଣ ଯାତ୍ରା। ସ୍ରୋତଭରା ନାଳ ପାର ହେଲେ ପଡ଼ିଥାଏ ସରକାରୀ ସ୍କୁଲ। କୋରାପୁଟ ଜିଲ୍ଲା ନନ୍ଦପୁର ରାଇସିଂ ପଞ୍ଚାୟତରେ ଫେଲ୍ ପ୍ରଶାସନିକ ବିଧି ବ୍ୟବସ୍ଥା। ମହାକାଶରେ ଫିଲ୍ମ ନିର୍ମାଣ ନେଇ ଯୋଜନା, ଅନ୍ତରୀକ୍ଷରେ ପ୍ରଥମ ଚଳଚ୍ଚିତ୍ର ସୁଟିଂ ପାଇଁ ଶକ୍ତିଶାଳୀ ଦେଶ ରୁଷର ପ୍ରୟାସ। ମଙ୍ଗଳବାର ସ୍ପେସ୍ ଷ୍ଟେସନରେ ଆରମ୍ଭ ହୋଇଛି ସୁଟିଂ ପ୍ରକ୍ରିୟା। ପୂର୍ବରୁ ଫିଲ୍ମ ନିର୍ମାଣ ନେଇ ଯୋଜନା କରିଥିଲା ଯୁକ୍ତରାଷ୍ଟ୍ର ଆମେରିକା। ତ ଏଇ ତ ଥିଲା ହେଡ୍ଲାଇନ୍ସ, ଏବଂ ପ୍ରତ୍ୟେକ ଥର ଦ୍ୱିତୀୟ ସେଗମେଣ୍ଟରେ ଯେମିତି ଆମ ସହିତ ଜଣେ ଜଣେ ଅତିଥି ଥାନ୍ତି, ଏବଂ ଆଜି ମଧ୍ୟ ଜଣେ ଅତିଥି ଆମ ସହିତ ଯୋଡ଼ି ରହିଛନ୍ତି, ଉମାକାନ୍ତ ମାଝୀ। ଜଣେ ଘୋଟକ ନୃତ୍ୟକାର ବା ଦାସକାଠିଆ ଗାୟକ ଭାବେ ସେ ବେଶ୍ ପରିଚିତ। ଘର ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପଳିକିରି ଗ୍ରାମର ଉମାକାନ୍ତ ମାଝୀ। ନିଜ କୌଳିକ ବଞ୍ଚାଇ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି, ଖାଲି ସେତିକି ନୁହେଁ, ପାଲା ଗାଁରେ ଡ୍ରାମାରେ ଅଭିନୟ କରି ମଧ୍ୟ ସେ ବେଶ୍ ନାଁ କମେଇଛନ୍ତି, ଏବଂ ଯେଉଁଥିପାଇଁ କି ତାଙ୍କର ରୁଚି ମଧ୍ୟ ରହିଛି।
ଉମାକାନ୍ତ ଘୋଟକ ନୃତ୍ୟ ପରିବେଷଣ କରି ଦାସକାଠିଆ ବଜାଇ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ସେହିପରି ଉମାକାନ୍ତ ମାଝି ଏକ ସଂଗଠନ ମଧ୍ୟ କରିଛନ୍ତି, ଏଠାରେ ଗ୍ରାମର ଯୁବକମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତି। ବିଜୁଳି ହେଉଛନ୍ତି ଆମର ଆଜିର ଅତିଥି। ଉମାକାନ୍ତ ମାଝି, ଆପଣଙ୍କୁ ସ୍ୱାଗତ କରୁଛି, କେମିତି ଅଛନ୍ତି? ଆଜ୍ଞା ଆଜ୍ଞା, ମୁଁ ଉମାକାନ୍ତ ମାଝି, ଲୋକକଳା ଗାୟକ, ଅର୍ଗସ ଚ୍ୟାନେଲକୁ ଆଜ୍ଞା ମୁଁ ସ୍ୱାଗତ କରୁଛି। ସାରା ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା ଦେଖୁଥିବା ଅର୍ଗସ ଚ୍ୟାନେଲର ଏଇ ଯୋଉ ପ୍ରୟାସ କାର୍ଯ୍ୟକ୍ରମକୁ ଦେଖୁଥିବା ଅଗଣିତ ଓଡ଼ିଶାର ଦର୍ଶକ ସମାଜଙ୍କୁ ମୁଁ ମୋର କୃତଜ୍ଞତା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ କେମିତି କ'ଣ ଅଛନ୍ତି? କାରଣ କରୋନା କାଳରେ ଯେତେବେଳେ ଦାସକାଠିଆ ହଉ ବା ଘୋଡ଼ା ନାଚ ହଉ ବାହାରେ ପ୍ରଦର୍ଶିତ ହେଇପାରୁନଥିଲା, ତ ବର୍ତ୍ତମାନ କେମିତି କ'ଣ ସ୍ଥିତି ରହିଛି? ବର୍ତ୍ତମାନ ଟିକେ ସ୍ଥିତିରେ ସୁଧାର ଆସୁଛି, ଆପଣମାନେ ଯାଇକି ବାହାରେ ନିଜର କଳା ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଉଛନ୍ତି? ଆଜ୍ଞା, ଇଏ କରୋନା ପିରିୟଡ୍ର 2 ବର୍ଷ ହେଲା ତ ବର୍ତ୍ତମାନ ବନ୍ଦ ହେଇଗଲାଣି ସଂସ୍ଥା ଧୀରେ ଧୀରେ। ଆଜ୍ଞା, ଯାହା ହେଉ, ବର୍ତ୍ତମାନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଦେଲେ ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳ କଳାକାର ମାନେ ଫଙ୍କସନ୍ ଦିଅନ୍ତୁ, ଏଇଆ ଆଜ୍ଞା ଚାଲିଛି ଆଉ। ଆଜ୍ଞା, ନିହାତି ଭାବେ ଯେତେବେଳେ କି କରୋନା କଟକଣା ରହିଛି, ତା ସତ୍ତ୍ୱେ ଯଦିଓ ଜୀବନ ଜୀବିକା ଟିକେ ବାଟକୁ ଆସିଛି, କିନ୍ତୁ ତା ସତ୍ତ୍ୱେ ଅନେକଙ୍କର ମଧ୍ୟ ଯେଉଁ କଥା କୁହାଯାଉଛି ଯେ ଜୀବନ ଜୀବିକା ସେଭଳି କୌଣସି ସଠିକ୍ ହୋଇପାରିନାହିଁ, କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଦାସକାଠିଆ ଗୀତ ବା ଦାସକାଠିଆ ଗାୟକ ଭାବେ ଆପଣ ବେଶ୍ ପରିଚିତ, ତ ଆପଣଙ୍କ ଗୀତରୁ ହିଁ ଗୋଟେ ଆରମ୍ଭ କରିବା। ନା ଆଜ୍ଞା, ମୁଁ ଲୋକକଳା ଗାୟକ, ଘୋଡ଼ା ନାଚ ଏବଂ ଦାସକାଠିଆଟା ମୋର ସାଇଟ୍, ଆଉ ତା ସାଙ୍ଗକୁ ପାଲା, ଗାଁର ଡ୍ରାମା, ଏଇସବୁ ଜିନିଷ ଆଜ୍ଞା ମୁଁ କଳା ପରିବେଷଣ କରେ। ଆଉ ଓଡ଼ିଶାରୁ ଓଡ଼ିଶା ବାହାରେ ବି ମୁଁ ଆଜ୍ଞା ଯାଇକି ପରିବେଷଣ କରିଛି। ଆଉ ଯଦି ଆପଣ 5-10 ମିନିଟ୍ ପାଇଁ କହିବେ, ଗୋଟିଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭଜନ, ସରିମାର୍ଥ ଭଜନ ଆଜ୍ଞା ମୁଁ ଗାଇବାକୁ ପ୍ରସ୍ତୁତ। ନିହାତି ଆମେ ଶୁଣିବାକୁ ମଧ୍ୟ ଚାହିଁବୁ। ଜୟ ଜଗନ୍ନାଥ, ରଙ୍ଗ ମାଟି ଲୋ ତୋତେ କରି ପଞ୍ଜୁରି, ରଙ୍ଗ ମାଟି ଲୋ ତୋତେ କରି ପଞ୍ଜୁରି, ଯା କରି ପଞ୍ଜୁରି, ରଙ୍ଗ ମାଟି ଲୋ ତହିଁର ରଖିଲି, ତହିଁର ରଖିଲି ଆଜି, ତହିଁର ରଖିଲି ସୁବର୍ଣ୍ଣ ଶାରୀ, ରଙ୍ଗ ମାଟି ଲୋ ତୋତେ କରି ପଞ୍ଜୁରି, ଯା କରି ପଞ୍ଜୁରି, ରଙ୍ଗ ମାଟି ଲୋ। ଆଜ୍ଞା, ବେନି ଚରା ନ ପାଇ, ବେନି ଚରାଇକି ଅଧାର ମୁଁ ଦେଲି, ସେ ନେଇ ସମାନ ପାଇ, ଜଣେ ତ ଖାଇଲା ଜଣେ ନ ଖାଇଲା, ରେ ଧନ କେଉଁ ଅଭିଗୁଣ, ମନରେ ନେଇ ଯା ମନରେ ନେଇ, ରଙ୍ଗ ମାଟି ଲୋ ତୋତେ କରି ପଞ୍ଜୁରି, ଯା କରି ପଞ୍ଜୁରି, ରଙ୍ଗ ମାଟି ଲୋ। ଆଜ୍ଞା, 25 କୁମର ପାଠ ପଢ଼ାଇଲି, ଚାଟଶାଳୀ ଘର ଶୂନ୍ୟରେ କରି, 25 କୁମର ପାଠ ପଢ଼ାଇଲି, ଚାଟଶାଳୀ ଘର ଶୂନ୍ୟରେ କରି। ଆଜ୍ଞା, ଗୁରୁ ଶିଷ୍ୟ ଦୁହେଁ ଅନ୍ତର ହୋଇଲେ, ହେଇ ଗୁରୁ ଶିଷ୍ୟ ଦୁହେଁ ଅନ୍ତର ହୋଇଲେ,
এই ভেট ন মিলিলা কেই কাহারি গা কেই কাহারি রঙ্গ মাটিলো তোতে করি পন্দুরি যা করি পন্দুরি রঙ্গ মাটিলো মরুত বহিলা হরিয়ণ চাষ ধরি মুরতি সিন্ধু উপজিলা কুল লঙ্ঘি গলা হেই সিন্ধু উপজিলা কুল লঙ্ঘি গলা আউ জীব নুহে কার কভে অচুতি যা কভে অচুতি রঙ্গ মাটিলো তোতে করি পঞ্জুরি যা করি পঞ্জুরি রঙ্গ মাটিলো নিহাতি খুব সুন্দর লা অটকাইব ইচ্ছা জমা বি হন লা তবে আউ কিছি আপনক বিষয়ে আমি জানিব পাই চাইবু যে আপন কেবেঠু এই যে পাল্লা কুহতু বা আপন যে লোকগীত কথা কুহতু এসব প্রতি কেবে আকৃষ্ট হলে আপন কেতে বর্ষ হলে এটা করছেন এবং আপনক গুরু কে? আজ্ঞা মো গুরু সে রঘুনাথ পণ্ডা দলর মাস্টার থিলে আজ্ঞা সঙ্গীতাচার্য করুণাকর দাস আজ্ঞা মো ডাড় পটরে তাঙ্ক ফটো আছি এ হচ্ছে মো গুরু ଆଉ ଏମାନେ ଚାରି କଳାର ମୋ ଗୁରୁ ହଉଛି ପାରଙ୍ଗମ ଥିଲେ ସେ ଜଣେ ଯାତ୍ରା ମାଷ୍ଟର ଜଣେ ଲୋକଗୀତିକାର ଜଣେ ଲୋକ କଳାକାରକ ଜଣେ ହଉଛି ଭଲ କୀର୍ତ୍ତନବାଲା ଏବଂ ସବୁଥିରେ ଆଜ୍ଞା ସେ ମାଷ୍ଟର ଯନ୍ତ୍ରର ଚାରିଟା ଯନ୍ତ୍ର ସେ ବଜେଇ ପାରୁଥିଲେ ଆଉ ଓଡ଼ିଶା ସରକାରଙ୍କ ଠାରୁ ସେ ମାନ୍ୟତା ପାଇଥିଲେ ଏବଂ ଭତ୍ତା ଆଜ୍ଞା ଆଜ୍ଞା ସେ ପାଉଥିଲେ ଇଏ କଳା ଆଜ୍ଞା ଆମର ତିନି ପୁରୁଷ ଧରିକି ଅଛି ଆମ ଜେଜ ଥିଲେ ଘେରପିନ୍ଧା ଗାୟକ ଆମ ବାପା ବି ଜଣେ ଅଳ୍ପ ସ୍ୱଳ୍ପ ଗାୟକ ଥିଲେ ଆମ ଦାଦା ଏବେ ରାମହରି ମାଝୀ ଜଣେ ପାଲା ଗାୟକ ଅଛନ୍ତି ଆଉ ମୁଁ ମାଷ୍ଟରଙ୍କ ଠାରୁ ଆପଣଙ୍କର ହଉଛି ମୁଁ ମିନିମମ 9 ବର୍ଷରୁ 10 ବର୍ଷ ଠାରୁ ଶିକ୍ଷା ଆରମ୍ଭ କରିଛୁ ଆଜ୍ଞା ଆପଣ ବର୍ତ୍ତମାନ କେତେ ବର୍ଷ ବିଶେଷ କରିକି 2000 ବର୍ତ୍ତମାନ ଆଜ୍ଞା ମତେ ଆକ୍ଚୁଆଲି ବୟସ ବର୍ତ୍ତମାନ ମତେ 55 ହେଲାଣି କିନ୍ତୁ ମୋର ସାର୍ଟିଫିକେଟ 52 ଆଜ୍ଞା ତ ଦୀର୍ଘ ବର୍ଷ ହେବ ଆପଣ ଜଡିତ ରହିଛନ୍ତି କିନ୍ତୁ ଆପଣଙ୍କର ପ୍ରଥମ ଅଭିନୟ କଥା କୁହନ୍ତୁ ବା ପାଲା କଥା କୁହନ୍ତୁ ପ୍ରଥମ ଦିନଟି କେବେ ଥିଲା ଏବଂ ସେ ପ୍ରଥମ ଦିନର କିଛି ଅନୁଭୂତି ଅଛି ଯାହା ଆମ ନିକଟରେ କହିବାକୁ ଚାହିଁବେ ହଁ ଆଜ୍ଞା ପ୍ରଥମ ଦିନର ଆମ ଗୁରୁ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଲି ମତେ ନେଇକି ଗଲେ ଗୋଟିଏ ହଉଛି ଗାଁର ଡ୍ରାମା ସେ ମତେ ନୃତ୍ୟ ନାଟିକାର ରୋଲ ଦେବେ ନୃତ୍ୟ ନାଟିକା ହବ ଆଜ୍ଞା କୋଣାରକ ମୁଣ୍ଡି ମରା ମୁଁ ଧର୍ମା ରୋଲ କରିବି ବିଶୁ ମହାରଣା ଆଉ ଜଣେ ରୋଲ କରିବି ମୁଁ ସେ ଧର୍ମା ରୋଲଟି କରିଥିଲି ପ୍ରଥମେ ହେଲା ମୋ ଜୀବନ ଧର୍ମା ରୋଲ ହଉ ଉତ୍ପତ୍ତି ସେ ଡାଇଲଗ କିଛି ମନେ ଅଛି ଆପଣ ଯେତେବେଳେ ତାପରେ ଆଜ୍ଞା ଦେଖିବାକୁ ଚାହିଁବୁ ଆମେ କାରଣ ପ୍ରଥମଟା ସଦାବେଳେ ପ୍ରଥମ ଆଜ୍ଞା ଆଜ୍ଞା ପ୍ରଥମରେ ଆଜ୍ଞା ବିଶୁ ମହାରଣା ବାପ ମରିଯିବ 1200 ବଢେଇ ରଜା ଆଜ୍ଞା ଦେଇଦେଇଛନ୍ତି ଅରଣ ବିଶୁ ମହାରଣା କହିଲା ଇଏ ମନ୍ଦିର ମୁଣ୍ଡି ମରା କେମିତି ହବ ଏଇ ବାବଦରେ ଆଜ୍ଞା ଡ୍ରାମାର ଡବଲ ପେଣ୍ଡଲ ମନ୍ଦିର ତିଆରି ହେଇଛି କୋଣାର୍କ ମନ୍ଦିର ଇଏ କୋଣାର୍କ ମନ୍ଦିରରୁ ମୁଁ ଯିବି ଧର୍ମପଦ ହେଇକି ମୁଣ୍ଡି ମାରିବାକୁ ଆଜ୍ଞା ଏକ୍ସନ୍ ମୁଁ ଚଢିଛି ସେପଟରେ 1200 ବଢେଇ ଆଜ୍ଞା ଛିଡ଼ା ହେଇଛନ୍ତି ବ୍ୟାକଗ୍ରାଉଣ୍ଡରେ କହୁଛନ୍ତି ଧର୍ମପଦ ଧର୍ମପଦ ଆଜ୍ଞା କହୁଛନ୍ତି ମୁଁ କହିଛି ନା ଯେ 1200 ବଢେଇ କର ଭବିଷ୍ୟତ ଇଏ ଓଡ଼ିଶା ପାଇଁ ଦରକାର ଇଏ ହଉଛି ଗୋଟେ ଗୀତିନାଟ୍ୟର ଗୋଟେ ଥିଲା ଗୋଟେ ୱାର୍ଡ ଏଇ ୱାର୍ଡ ଭିତରେ ଆଜ୍ଞା ମୁଁ ଡେଇଁଛି ସେପଟକୁ ଡବଲ ପେଣ୍ଡଲରୁ ଡେଇଁଛି ଏଇ ହଉଛି ପ୍ରଥମ ମତେ ଖାଲି ଗୋଟେ ସର୍ଟରେ ନେଇ ଗୋଟେ ଧର୍ମପଦ ରୋଲଟେ ମତେ ସେ ଟେଷ୍ଟ କରୁଥିଲେ ଗୁରୁ ଆଜ୍ଞା
ସେଇଠାରୁ ସେ ମତେ ଯେକୌଣସି ମେଳା ଫଙ୍କସନ ଯୋଉଠିକି ସାଙ୍ଗରେ ନେଇକି ଯାଆନ୍ତି। ସେଇଥିରେ ଆପଣ ଯୋଉ ଛୋଟିଆ ରୋଲ ଥିଲା କିନ୍ତୁ ଆପଣ ଦକ୍ଷତା ନିଜର ଦେଖାଇଥିଲେ, ଆଜି ପର୍ଯ୍ୟନ୍ତ ବି ସେଇଟା ମାଧୁରୀ ଚାଲିଛି। ଆଜ୍ଞା ମନରେ ସେଇଟା ଅଛି, ମତେ ସେତେବେଳେ 13 ବର୍ଷ ଆଜ୍ଞା ହବ, ମୁଁ ପଢୁଥିଲି ଆଜ୍ଞା, ହବ ହଉଛି 7ମ ଶ୍ରେଣୀ ଆଜ୍ଞା। ତ ଦୀର୍ଘ ବର୍ଷ ଜିନିଷ, ତାପରେ ଆଜ୍ଞା ମୁଁ ରୋଲ କରି ଦିନ ଯାଏ ଚିହ୍ନ ରହେ ଆଜ୍ଞା। ଆଜ୍ଞା, ଯେଉଁ କଥା କମଳାକାନ୍ତ କହୁଥିଲେ ଯେ 13 ବର୍ଷରୁ ଆରମ୍ଭ ଆଉ ଆଜିକୁ 55 ବର୍ଷ ବୟସ ହେଲାଣି, କିନ୍ତୁ ତା ମଧ୍ୟରେ ସେ ଥକି ଯାଇନାହାନ୍ତି ମଧ୍ୟ ଏକଥା ଆମେ କହିପାରିବା। ଆଉ ଆଜି ବି ତାଙ୍କ ଅଭିନୟର ଝଲକ ମଧ୍ୟ ଦେଖିବାକୁ ମିଳୁଛି, ତାଙ୍କ ଗୀତର ମଧ୍ୟ ସେଇ ସୁର ମଧ୍ୟ ଦେଖିବାକୁ ମିଳୁଛି। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, ଆଉ କିଛି ମଧ୍ୟ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ମଧ୍ୟ ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସତେଜ ସକାଳକୁ ସ୍ୱାଗତ। ଆମ ସହିତ ଅଛନ୍ତି ଉମାକାନ୍ତ ଘଟକ ରହିଛନ୍ତି ବର୍ତ୍ତମାନ। ଶ୍ରୀଯୁକ୍ତ ଉମାକାନ୍ତ, ଆପଣ ନିହାତି ଭାବରେ କିମ୍ବଦନ୍ତୀ କଥା କହୁଛନ୍ତି, ପୁରୁଣା ସମୟର କଥା କହୁଛନ୍ତି, ତେବେ ଆଧୁନିକ ଯୁଗର କଥା କୁହନ୍ତୁ ବା ଆଧୁନିକ ଗୀତକୁ ନେଇକି ଆପଣ କିଛି ଦାସକାଠିଆ ମାଧ୍ୟମରେ କିଛି ପ୍ରସ୍ତୁତ କରିଛନ୍ତି କି, ଯେଉଁଟାକି ଆମ ଦର୍ଶକମାନେ ମଧ୍ୟ ଶୁଣିବା ପାଇଁ ଚାହିଁବେ? ଆଜ୍ଞା, ଦାସକାଠିଆ କ'ଣ ମୁଁ ଗାଇପାରିବି ଆଉ ଆଧୁନିକ? ତ ଆଜିର ସମୟକୁ ନେଇକି ଆପଣ କିଛି ସେମିତି ପ୍ରସ୍ତୁତ କରିଛନ୍ତି ଆଜିର ସମୟକୁ ନେଇକି, କାରଣ ଆପଣ ତ ନିହାତି ଭାବରେ ପୌରାଣିକ କଥା ନିହାତି ଭାବରେ ଆପଣ, ଆଜ୍ଞା, ଯଦି କିଛି ଆଧୁନିକ ସମୟକୁ ନେଇକି କି ଆଜିର ସମୟକୁ ନେଇକି କିଛି ଆପଣ। ହଁ, ଆଜିକାର ସମୟକୁ ନେଇକି, ବର୍ତ୍ତମାନ ଯୁଗକୁ ନେଇକି, ଆଧୁନିକ ଯୁଗକୁ ନେଇକି ଯେ ଗୋଟାଏ ଜିନିଷ ମୁଁ ଆଜ୍ଞା ସଂକ୍ଷେପରେ କହିପାରିବି। ଆଜ୍ଞା, ରେ ସଂସାର ତୋତେ ମୋର କୋଟି ଜୁଆର, ରେ ସଂସାର ତୋତେ ମୋର କୋଟି ଜୁଆର, ସଂସାରର କ୍ଷୀର ସାର ସେ ଆଜି ହେଲା ସାତ ପର, ମିଲିକି ପାଉଡର ସବୁଠି କାରବାର, ବିକ୍ରମାଦିତ୍ୟ ବେଳେ ଟଙ୍କା ଥିଲା ସୁନାରେ, ତାପରେ ହେଲା ରୂପାରୁ କାଗଜରେ, ପଇସା ଏମିତି ହେଲା ଗଣୁ ଗଣୁ ହଜିଲା ଯେ ସଂସାର ତୋତେ ମୋର କୋଟି ଜୁଆର, ଆଜି ଯିଏ ଢିଙ୍କି ମାଡେ କାଲି ତା ପୁଅ ଗାଡି ଚଢେ, ଏଠି ନାହିଁ ଜାତି ନୀତି ବିଚାର, ରେ ସଂସାର ତୋତେ ମୋର କୋଟି ଜୁଆର, ଛାଣ୍ଟି ଛାଡି ଚାଲିଛି ଏ ନକିଲି ପର, ରେ ସଂସାର ତୋତେ ମୋର କୋଟି ଜୁଆର। ଆଜ୍ଞା, ଇଏ ହେଲା ହଉଛି ବହୁତ କିଛି ଥିଲା। ତେବେ ଯେଉଁମାନେ ଯୁବପିଢ଼ି ରହିଛନ୍ତି, କାରଣ ଯଦି ଦେଖିବା ବର୍ତ୍ତମାନ ଆପଣ ସବୁଆଡ଼େ ତ ଯାଇକି ପ୍ରୋଗ୍ରାମ କରୁଥିବେ, ଅନେକ ସ୍ଥାନକୁ ଯାଇଥିବେ, ତେବେ ଆପଣ କେମିତି ଦେଖୁଛନ୍ତି ଆଜିକାଲିର ଯେଉଁ ଯୁବପିଢ଼ି ରହିଛନ୍ତି, ଆପଣ ଯେଉଁ କଳା ପ୍ରଦର୍ଶନ କରୁଛନ୍ତି, ଯେଉଁ ଆମର ପାରମ୍ପରିକ କଳା ରହିଛି, ତାକୁ ସେତିକି ପସନ୍ଦ କରୁଛନ୍ତି, ସେତିକି ସମ୍ମାନ ଦେଉଛନ୍ତି ଆପଣ ଭାବୁଛନ୍ତି? ମୁଁ ପଦେ ଆଜ୍ଞା 12 ମାସରୁ କିଛି ଗାଇବି, କଲର କଲର ଆଧୁନିକ ରଙ୍ଗରେ ମୁଁ ଗାଇବି, ଆଧୁନିକ ସ୍ୱରର ଆଦ୍ୟ ମାର୍ଗ ଶିର ମାସ ହେମ ପରବେଶ, ଆଉ ବିଫଳ ହୋଇଲା ମୋର ଏ ଯୁବା ବୟସ, ଚୌରୀ ମଲି ମୋ ମୌଲ ଫୁଲ ମୋ ମତା ପାନ ମୋ ଗୋଟା ଚନ୍ଦନ ଚୁଆ, ବିରତି କଲାହିନି ମାନ ଗୋଚୁଆ, ବିରତି କଲାହିନି ମାନ। ଆଜ୍ଞା, ଗୀତଟି ମାର୍ଗଶିର ମାସ ଠାରୁ ଆରମ୍ଭ ହବ, ଆଜ୍ଞା କାର୍ତ୍ତିକ ମାସରେ ସରିଯିବ। ହଉ ପୌଷ ମାସ ମିତଣି କୁହୁଡ଼ି କାକର,
ବିରହିନୀ ନାରୀ ଏକା ଜଳୁଛି ଅନ୍ତର ଲୋ ଚୌରୀ ମଲିମ ମୌଲ ଫୁଲ ମମତା ପାନ ଗୋଟା ଚନ୍ଦନ ଚୁଆ ବିରତି କଲାହିନୀ ମାନ ଗୋ ଚୁଆ ବିରତି କଲାହିନୀ ମାନ କ୍ରମଶଃ ଆଜ୍ଞା ପୁଷ ମାସ ଚାଲିଗଲା କ୍ରମଶଃ ଆଜ୍ଞା ମାଘ ମାସ ଆସିଲା ହଉ ମାଘ ମାସ ମିତଣି ବଡ଼ ଶୀତ ରାତି ନାହାନ୍ତି ମନ୍ଦିରେ ନାଥ ଗର ଦିଦି ଛାତି ଗୋ ଚୌରୀ ମଲିମ ମୌଲ ଫୁଲ ମମତା ପାନ ଗୋଟା ଚନ୍ଦନ ଚୁଆ ବିରତି କଲାହିନି ମାନ ଗୋ ଚୁଆ ବିରତି କଲାହିନି ମାନ ଆଜ୍ଞା କ୍ରମଶଃ ମାଘ ମାସ ଚାଲିଗଲା ଆଜ୍ଞା ଆସିଲା ଆଜ୍ଞା ପରେ ଫଗୁଣ ହଉ ଫଗୁଣେ ଦୋଲ ଯାତରା କହିବ ସଂଗାତ ହଉ ଦୋଳିରେ ବସିବେ କାଳିଆ ଜଗନ୍ନାଥ ଗୋ ଚୌରୀ ମଲିମ ମୌଲ ଫୁଲ ମମତା ପାନ ଗୋଟା ଚନ୍ଦନ ଚୁଆ ବିରତି କଲାହିନି ମାନ ଗୋ ଚୁଆ ବିରତି କଲାହିନି ମାନ ଆଜ୍ଞା ଫଗୁଣ ଚାଲିଗଲା ୟା ପରେ ଆଜ୍ଞା ଚୈତ୍ର ମାସ ଆସିଲା ହଉ ଚୈତ୍ର ମାସ ମିତଣି ଫୁଟଇ ଯେ ମଲି ହଉ କେଉଁ ନାରୀ ପ୍ରେମେ ପଡି କାନ୍ତ ଗଲେ ଭୁଲି ଗୋ ଚୌରୀ ମଲି ମୋ ମୌଲ ଫୁଲ ମୋ ମତା ପାନ ମୋ ଗୋଟା ଚନ୍ଦନ ଚୁଆ ବିରତି କଲାହିନି ମାନ ଗୋ ଚୁଆ ବିରତି କଲାହିନି ମାନ ଆଜ୍ଞା ବୈଶାଖ ମାସ ମିତଣି ବୋଉଥିବ ଝାଳ ହଉ କାନ୍ତ ଥିଲେ ଛୁଆ ଚନ୍ଦନ କୋଳେଇ ନିଅନ୍ତି ମନ ଗୋ ଚୌରୀ ମଲି ମୋ ମୌଲ ଫୁଲ ମୋ ମତା ପାନ ମୋ ଗୋଟା ଚନ୍ଦନ ଚୁଆ ବିରତି କଲାହିନି ମାନ ଗୋ ଚୁଆ ବିରତି କଲାହିନି ମାନ ଆଜ୍ଞା କ୍ରମଶଃ ବୈଶାଖ ମାସ ଚାଲିଗଲା ୟା ପରେ ଆଜ୍ଞା ଜ୍ୟେଷ୍ଠ ମାସ ଆସିଲା ହଉ ଜ୍ୟେଷ୍ଠ ମାସ ମିତଣି ହଟଇ ଯେ ରଜ ହଉ ଜ୍ୟେଷ୍ଠ ମାସ ମିତଣି ହଟଇ ଯେ ରଜ ହଉ କାହା ପାଇଁ ମିତଣି ଗୋ ହେବି ସଜ ବାଜ ଗୋ ଚୌରୀ ମଲି ମୋ ମୌଲ ଫୁଲ ମୋ ମତା ପାନ ମୋ ଗୋଟା ଚନ୍ଦନ ଚୁଆ ବିରତି କଲାହିନି ମାନ ଗୋ ଚୁଆ ବିରତି କଲାହିନି ମାନ ଆଜ୍ଞା କ୍ରମଶଃ ଜ୍ୟେଷ୍ଠ ମାସ ଚାଲିଗଲା ଆଜ୍ଞା ଆଷାଢ଼ ମାସ ଆସିଲା ହଉ ଆଷାଢ଼ ମାସ ମିତଣି ମେଘ ଯେ ଘଡ଼ଘଡ଼ି ହଉ ଆଷାଢ଼ ମାସ ମିତଣି ମେଘ ଯେ ଘଡ଼ଘଡ଼ି ହଉ କାନ୍ତ ବିନା ପଲଙ୍କରେ ଦେହ ଯାଏ ଜଡ଼ି ଗୋ ଚୌରୀ ମଲି ମୋ ମୌଲ ଫୁଲ ମୋ ମତା ପାନ ମୋ ଗୋଟା ଚନ୍ଦନ ଚୁଆ ବିରତି କଲାହିନି ମାନ ଗୋ ଚୁଆ ବିରତି କଲାହିନି ମାନ କ୍ରମଶଃ ଆଜ୍ଞା ଆଷାଢ଼ ଚାଲିଗଲା ଆଜ୍ଞା ଶ୍ରାବଣ ମାସ ଆସିଲା ଶ୍ରାବଣ ମାସ ମିତଣି ବରସାର ଝଡ଼ି ହଉ ଶ୍ରାବଣ ମାସ ମିତଣି ବରସାର ଝଡ଼ି ହଉ କାନ୍ତ ବିନା ପଲଙ୍କରେ ଦେହ ଯାଏ ଜଡ଼ି ଗୋ ଚୌରୀ ମଲି ମୋ ମୌଲ ଫୁଲ ମୋ ମତା ପାନ ମୋ ଗୋଟା ଚନ୍ଦନ ଚୁଆ ବିରତି କଲାହିନି ମାନ ଗୋ ଚୁଆ ବିରତି କଲାହିନି ମାନ ଆଜ୍ଞା ଚାଲିଗଲା ଶ୍ରାବଣ ମାସ ଚାଲିଗଲା ଆଜ୍ଞା ଭାଦ୍ରବ ମାସ ଆସିଲା ଆଉ ଭାଦ୍ରବ ମାସ ମିତଣି ଗଣେଶଙ୍କ ପୂଜା ହେଇ ବିଘ୍ନ ବିନାଶନ ଦୟା କଲେ ଆଉ ବିଘ୍ନ ବିନାଶନ ଦୟା କଲେ ଫେରିବେ ମନ ରାଜା ଗୋ ଚୌରୀ ମଲି ମୋ ମୌଲ ଫୁଲ ମୋ ମତା ପାନ ମୋ ଗୋଟା ଚନ୍ଦନ ଚୁଆ ବିରତି କଲାହିନି ମାନ ଗୋ ଚୁଆ ବିରତି କଲାହିନି ମାନ ଆଜ୍ଞା କ୍ରମଶଃ ଭାଦ୍ରବ ଚାଲିଗଲା ଆଶ୍ୱିନ ମାସ ମିତଣି କୁଆରିଆ ଜନ ଆଶ୍ୱିନ ମାସ ମିତଣି କୁଆରିଆ ଜନ ହେଇ ପୁଚି ଖେଳିବାକୁ ମୋର ବଳୁ ଅଛି ମନ ଗୋ ଚୌରୀ ମଲି ମୋ ମୌଲ ଫୁଲ ମୋ ମତା ପାନ ମୋ ଗୋଟା ଚନ୍ଦନ ଚୁଆ
বিরতি কলাখিনি মান গোটুয়া বিরতি কলাখিনি মান আজ্ঞা ক্রমশ চালগলা আজ্ঞা আপনার এগার মাস মাত্র রহিলা আপনার গোটায় মাস ও কার্তিক মাস মিতণি পঞ্চক পূর্ণমী ধবলেশ্বর কথা কইব মিতণি গো চৌরি মলিম মৌল ফুলম মতা পানম গোটা চন্দন ছুয়া বিরতি কলাখিনি মান গো ছুয়া বিরতি কলাখিনি মান ନିହାତି ମାଧୁରୀ ପୁରା ବାର ମାସ ଯାକ ଶୁଣିଲେ ଆମର ବି ଇଚ୍ଛା ହେଉନଥିଲା ଆପଣଙ୍କୁ ଅଟକାଇବା ପାଇଁ ଆମେ ସେମିତି ଶୁଣୁଥିଲୁ ନିହାତି ଦର୍ଶକମାନେ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରିଥିବେ ମାଧୁରୀ ବିଲକୁଲ ଯେହେତୁ ସମୟ ସରି ଆସୁଛି ସମୟ ସହିତ ଆମକୁ ଯିବାକୁ ପଡିବ ଗୋଟେ କଲର ଗୀତ ଗାଆନ୍ତୁ ଆଜ୍ଞା ଯେହେତୁ ସମୟ ସରି ଆସୁଛି ଆମକୁ ତ ଯିବାକୁ ପଡିବ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ ସତେଜ ସକାଳର ଅତିଥି ଥିଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସମୟ ସରିଛି ସତେଜ ସକାଳକୁ ଏଇଠି ରଖୁଛୁ ବିଦାୟ ଦିଅନ୍ତୁ ନମସ୍କାର।